ସାଙ୍ଗମାନେ ଦେଖନ୍ତୁ ଆଜି ସକାଳେ ଆମର ମନ ହୋଇନଥିଲା ମୁଢ଼ି ଖାଇବା ପାଇଁ, ସେଥିପାଇଁ ମା ହାଣ୍ଡି ଶାଳରେ ଦେଖନ୍ତୁ ଆଜି ବେସନରେ ତିଆରି ଚକୁଳି ଦେଖନ୍ତୁ ବନା ଚାଲିଛି। ଏପଟରେ କଢ଼ାରେ ଗୋଟେ ପକିଲା ବେଳକୁ ପକି ଭଲ ଭାବେ ଢାଙ୍କୁଡ଼ାଇ ଏ ସାଇଡ଼୍ରେ ମୋ ମା ଦେଖିଲା ବେଳକୁ ଦୁଇଟି ଆଗୁଆ ବନି କରି ରଖିଥିଲା। ତେଣୁ ସାଙ୍ଗମାନେ ଦେଖିପାରୁଛୁ କେତେ ସୁନ୍ଦର ପରି ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଏବେ ଦେଖନ୍ତୁ ପ୍ରବଳ ମାତ୍ରାରେ ଗରମ ହୋଇଛି ଏବଂ ସୁନ୍ଦର ପରିବା ଗୁଡ଼ିକ ପୁରା ସୁନ୍ଦର ଭାବରେ ଦିଶୁଛି। ତାପରେ ଦେଖନ୍ତୁ କିଛି ସମୟ ପରେ ଖାଇବା ପାଇଁ ବସିଥିଲି, ଥଣ୍ଡା ହେଲା ପରେ ତାପରେ ଦେଖନ୍ତୁ ଏଠାରେ ମୁଢ଼ି ଅଛି ଜରିରେ, ତାପରେ ବେଲା ଏବଂ ସେ ଚାଟିରେ ଆଳୁ ପତ୍ରି ବସା, ତାପରେ ଏଠି ଚକୁଳି ଏବଂ ଟମାଟୋ ସସ୍ଟି ରଖିଛି। ଖାଇ ଆପଣମାନଙ୍କୁ ନିହାତି କହିବି ସ୍ୱାଦଟି କେମିତି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ଏବେ ମୁଁ ଚକୁଳିଟି ଭଲ ଭାବରେ ଛୋଟ ପିସ୍ରେ ଛିଣ୍ଡାଇଥିଲି। ସାଙ୍ଗମାନେ ଦେଖନ୍ତୁ ଛିଣ୍ଡାଇ ପ୍ରଥମେ ଟମାଟୋ ସସ୍ରେ ଲଗାଇ ଦେଖନ୍ତୁ ଖାଇଥିଲି ସାଙ୍ଗମାନେ। ଟେଷ୍ଟ ସାଙ୍ଗମାନେ ପାଟିରେ ପଶିବା ମାତ୍ରେ କି ସାଙ୍ଗମାନେ ତା ଟେଷ୍ଟ ସାଙ୍ଗମାନେ ପୁରା ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର ଯେ ସାଙ୍ଗମାନେ ମୁଁ ବାରମ୍ବାର ଭାବରେ ଚକୁଳି ଏବଂ ଟମାଟୋ ସସ୍ ଏବଂ ଆଳୁ ପତ୍ରି ବସା ମଧ୍ୟ ବାରମ୍ବାର ଖାଇଥିଲି ସାଙ୍ଗମାନେ। ତାପରେ ସାଙ୍ଗମାନେ ଆଉ ମୁଁ ମୁଢ଼ି ଖାଇପାରିନଥିଲି, ତେଣୁ ସାଙ୍ଗମାନେ ବାରମ୍ବାର ଚକୁଳି ଖାଇ ମୁଁ ପେଟ ଫୁଲ୍ କରିଦେଇଥିଲି ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ ଦ୍ୱିପହରେ ଆମର ଖାଇବା ହେଇଥିଲା। ଦେଖନ୍ତୁ ସାଙ୍ଗମାନେ ଦହି ସାଲାଡ଼ଟି ଏବେ ଗୁଆ ଯାଇନାହିଁ, ଦହି ସାଲାଡ଼ ଅଛି। ଏଠାରେ ଦେଖନ୍ତୁ ମାଂସ ଦେଖିବାରେ ମାଂସ ଝୁଅ ଏବଂ ସେଠି କୁକୁଡ଼ା ଗୋଡ଼ର କଷା ଦେଖନ୍ତୁ ସାଙ୍ଗମାନେ ରଖାଯାଇଛି ସୁନ୍ଦର ଭାବରେ। ତାପରେ ତାକୁ ଖାଇବା ପାଇଁ ବସିଛୁ। ଦେଖନ୍ତୁ ସାଙ୍ଗମାନେ ଭାତ, ଦହି ସାଲାଡ଼ ଏବଂ ମାଂସ ତରକାରୀ ଧରି ଖାଇବା ପାଇଁ ବସିଛୁ। ତେଣୁ ସାଙ୍ଗମାନେ ଏବେ ଏତେ ପର୍ଯ୍ୟନ୍ତ ମୁଁ ଖାଇନାହିଁ, ଖାଇଲେ ଆପଣଙ୍କୁ ନିହାତି ଟେଷ୍ଟ କରି ରୁହନ୍ତୁ ସାଙ୍ଗମାନେ, ମୁଁ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ ଆପଣଙ୍କୁ ଦେଖନ୍ତୁ କମ୍ ପରିମାଣରେ ରସା ତରକାରୀ ମାଂସ ତରକାରୀ ନେଇଥିଲି, ତା ଭାତରେ ମିଶାଇଥିଲି ଅଳ୍ପ ପରିମାଣରେ, ତାପରେ ମିଶାଇ କରି ଖାଇଥିଲି ସାଙ୍ଗମାନେ। ପୁଣି ଥରେ ସାଙ୍ଗମାନେ ବହୁତ ସୁନ୍ଦର ଟେଷ୍ଟି ଲାଗୁଥିଲା ସାଙ୍ଗମାନେ, ଏତେ ସୁନ୍ଦର ଯେ ଆପଣମାନେ ଭାବିପାରୁଥିବେ। ତାପରେ ଯେଉଁ ଦାଦା ଜଣଙ୍କ ଭିଡ଼ିଓରେ ପ୍ରବଳ ମାତ୍ରାରେ ଆସିଥାନ୍ତି, ସେ ଦାଦା ଜଣକ ଦେଖନ୍ତୁ ବିରିୟାନୀ ଆଣିଥିଲେ। ଦେଖନ୍ତୁ ବିରିୟାନୀ ଭାତ ଏବଂ ବିରିୟାନୀ ମାଂସ ମଧ୍ୟ ଦେଖନ୍ତୁ ସେଠାରେ ଅଛି। ଆପଣମାନଙ୍କୁ ମୁଁ ଆଙ୍ଗୁଳିରେ ଚିହ୍ନାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ ପ୍ରଥମେ ମୁଁ ମାଂସ ଭାତ ଖାଇଥିଲି, ତାପରେ ଦେଖନ୍ତୁ ସାଙ୍ଗମାନେ ଅଳ୍ପ ପରିମାଣରେ ବିରିୟାନୀ ଭାତକୁ ଖାଇଥିଲି। ମାନେ ବିରିୟାନୀ ଭାତରେ ସ୍ୱାଦଟି ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ। ତାପରେ ମୁଁ ଦହି ସାଲାଡ଼ଟି ଖାଇଥିଲି।